ତାହା କ'ଣ? ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭୌତିକ ଶରୀରକୁ ନେଇ ଜୀବନ ଜିଇଥିବା ସମୟ କୌଣସି ବ୍ୟକ୍ତି ପାଇଁ କେତେ ସହଜ କିମ୍ବା କେତେ କଷ୍ଟସାଧ୍ୟ ତାହା ପ୍ରତ୍ୟେକ ମନୁଷ୍ୟ ଅନୁଭବ କରିଥାଏ। ଅବଶ୍ୟ ବିଜ୍ଞାନର ଭୂମିକା ମାନବ ଜୀବନକୁ କେତେକାଂଶରେ ଜୀବନ ଜୀଇବାର ଶୈଳୀକୁ ସହଜ କରିଛି, କିନ୍ତୁ ସମାଜର ଅବଦାନ ବିଜ୍ଞାନ ଠାରୁ କିଛି କମ୍ ନୁହେଁ। ଯେତେବେଳେ କୌଣସି ମାନବ ଜନ୍ମ ନିଏ, ସେ କେବଳ ଶରୀରକୁ ନେଇ ଜନ୍ମ ନିଏ ନାହିଁ, ବରଂ ଶରୀର ସହିତ କିଛି ଗୁଣକୁ ନେଇ ଜନ୍ମ ନିଏ। ବିଜ୍ଞାନ ଏକଥାକୁ ଯେତିକି ପ୍ରମାଣ କରିଛି, ତାହା ମୋ ମତରେ ପର୍ଯ୍ୟାପ୍ତ ନୁହେଁ। ବିଜ୍ଞାନ କୁହେ ପ୍ରଜନନ ବା ହ୍ୟୁମାନ୍ ରିପ୍ରଡକ୍ସନ୍ 46 ଯୋଡ଼ା କ୍ରୋମୋଜୋମକୁ ନେଇ ଶିଶୁ ଜନ୍ମ ନିଏ, ଯାହାକୁ ଆମେ ଅର୍ଦ୍ଧସୂତ୍ରୀ ପ୍ରଜନନ ନାମରେ ଜାଣିଛେ। ଏଥିରୁ 44 ଯୋଡ଼ା ଶରୀର ଗଠନ କରୁଥିବା ବେଳେ 2 ଯୋଡ଼ା ଲିଙ୍ଗ ବା ମେଲ୍ ଫିମେଲ୍ ନିର୍ଦ୍ଧାରଣ କରିଥାଏ ଏବଂ ଏହି ଶିଶୁ ବଡ଼ ହେବା ପରେ ତାର ଶରୀରର ବିକାଶ ହେବା ସହିତ DNA ପାଇଁ ମାନସିକ ଗୁଣ ସବୁ ପିତାମାତା ବା ପୂର୍ବଜମାନଙ୍କ ପରି ହୁଏ। ଏହା ହେଉଛି ବିଜ୍ଞାନର ପ୍ରଜନନ ତତ୍ତ୍ୱ ବା ଥିଓରି ଅଫ୍ ହ୍ୟୁମାନ୍ ରିପ୍ରଡକ୍ସନ୍। ତେବେ ଏଠି ଏକ ପ୍ରଶ୍ନ ଆସେ ଯେ କ'ଣ କୌଣସି ବ୍ୟକ୍ତି ପାଖରେ ତାଙ୍କ ପିତାମାତାଙ୍କର ବା ପୂର୍ବଜମାନଙ୍କର ସମ୍ପୂର୍ଣ୍ଣ ଗୁଣ ସ୍ୱଭାବ ହେବାର ଉଦାହରଣ ଅଛି? ପୁଣି ଏକ ପ୍ରଶ୍ନ ଆସେ, କ'ଣ ବିଜ୍ଞାନ କୌଣସି ଶିଶୁର ପରିବାରର ପୂର୍ବଜ କିମ୍ବା ପିତାମାତାଙ୍କ ଗୁଣକୁ ନେଇ ପୂର୍ବ ନିର୍ଦ୍ଧାରଣ କରିପାରିବ? ତେଣୁ ଏହି ତତ୍ତ୍ୱ ଅପର୍ଯ୍ୟାପ୍ତ ପରି ମନେ ହୁଏ। ଅନ୍ୟପକ୍ଷରେ ଗୁଣ ବିଷୟରେ ଜ୍ୟୋତିଷଶାସ୍ତ୍ର ମତରେ କିଛି ଅନ୍ୟ ତତ୍ତ୍ୱ ଅଛି ବୋଲି ଦାବି କରନ୍ତି। ସେମାନଙ୍କ ମତରେ ପ୍ରଜନନରେ ଗୁଣ ସବୁ ବିଶ୍ୱ ବ୍ରହ୍ମାଣ୍ଡରୁ ଆସେ। ସେମାନଙ୍କ ମତରେ ଗ୍ରହ, ନକ୍ଷତ୍ର ଓ ଉପଗ୍ରହର ଉପସ୍ଥିତି ହିଁ କୌଣସି ବ୍ୟକ୍ତିର ଗୁଣ ନିର୍ଦ୍ଧାରଣ କରିଥାଏ। ଇତିହାସରେ ମଧ୍ୟ ଏହି କଥା କହିବାକୁ ଯାଇ ଇତିହାସକାରମାନେ କୁହନ୍ତି, ଗୌତମ ବୁଦ୍ଧ ଜନ୍ମ ହେବା ପୂର୍ବରୁ ତାଙ୍କ ପିତାମାତାଙ୍କୁ ଗୌତମ ବୁଦ୍ଧଙ୍କର ଜୀବନଯାତ୍ରା ଉପରେ ଅବଗତ ଥିଲା। ଅର୍ଥାତ୍ ଗୌତମ ବୁଦ୍ଧଙ୍କର ଭବିଷ୍ୟତ ଜଣେ ଜ୍ୟୋତିଷଶାସ୍ତ୍ରୀ ତାଙ୍କ ପିତାମାତାଙ୍କୁ କହିଥିଲେ। ଏପରି ସମାଜରେ ଅନେକ ଉଦାହରଣ ଦେଖିବାକୁ ମିଳେ। ତେଣୁ ଅତ୍ୟାଧୁନିକ ଯୁଗରେ ବି ସମାଜରେ ଏହା ପ୍ରଚଳନ ଅଛି, ଯେମିତିକି ଭାଗ୍ୟ, ଭବିଷ୍ୟତ ଗଣନା, ଜାତକ ପଞ୍ଜିକା ଓ ବିବାହର ଗଣନା ବିଚାର ଆଦି ବି ପ୍ରଚଳନ ଅଛି। ତେବେ ଏହି ଗୁଣରୁ କୌଣସି ବ୍ୟକ୍ତିର ସୃଷ୍ଟି ହୁଏ କାର୍ଯ୍ୟଧାରା, ଅର୍ଥାତ୍ କୌଣସି ବ୍ୟକ୍ତି ନିଜ ଗୁଣ ଅନୁଯାୟୀ କାର୍ଯ୍ୟ କରେ ଏବଂ ଏହି କାର୍ଯ୍ୟ ଅନୁଯାୟୀ ସେହି ବ୍ୟକ୍ତିର ସମାଜ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଏହି ପ୍ରଭାବକୁ 2 ଭାଗରେ ବିଭକ୍ତ କରାଯାଇପାରେ, ଯଥା ସୁପ୍ରଭାବ ଏବଂ କୁପ୍ରଭାବ। ଅର୍ଥାତ୍ କୌଣସି ବ୍ୟକ୍ତି ବିଶେଷ ପାଇଁ ସମାଜରେ ସୁପ୍ରଭାବ କିମ୍ବା କୁପ୍ରଭାବ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ବିଶେଷ ପାଇଁ ସମାଜ ଉପରେ ସୁପ୍ରଭାବ ପଡ଼େ, ତେବେ ସମାଜ ସେହି ବ୍ୟକ୍ତିଙ୍କୁ ମନେ ରଖିବା ସହିତ ସେହି ବ୍ୟକ୍ତିର ଗୁଣରୁ ବିକଶିତ ହୋଇଥିବା କାର୍ଯ୍ୟଧାରାକୁ ସାମାଜିକ ନିୟମ ବନାଇ ଦିଏ। ଫଳରେ ସମାଜର ମଙ୍ଗଳ ହୋଇଥାଏ। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି ବିଶେଷ ପାଇଁ ସମାଜ ଉପରେ କୁପ୍ରଭାବ ପଡ଼େ, ତେବେ ସମାଜ ସେହି ବ୍ୟକ୍ତିର ଗୁଣରୁ ବିକଶିତ ହୋଇଥିବା କାର୍ଯ୍ୟଧାରାକୁ ଘୃଣ୍ୟ ବା କଳଙ୍କିତ ମାନେ ନିଏ। ତେବେ ଏହି ପ୍ରଭାବର ମୂଳ ଶବ୍ଦ ପ୍ରଭା। ତେଣୁ ମୁଁ ଶର୍ମିଷ୍ଠା ଆଜିର ଉପସ୍ଥାପନାରେ ପ୍ରଭାକୁ ନେଇ ଏକ ବିଶେଷ ଉପସ୍ଥାପନା କରୁଛି, କାହିଁକି ନା ବିଜ୍ଞାନ ଛଡ଼ା ସମାଜର ଆମ ଜୀବନ ଜୀଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଭା
अर्थात प्र जुक्तक भ जुक्तक आ। एठारे प्र धातु जहार अर्थ दीप्ति, किरण, तेज बा ब्राइटनेस, रेडियंस, ब्रिलियंसी, ग्लोरी कहा जाई पारे। भर अर्थ भाव। भर स्वर रे अर्थात अरे स्त्रीलिंग मिसिबारु आ होई प्रभा होई अछि, अर्थात दीप्तिमयी बा तेजमयी भाव बा भावना जहार बा जहार भावना रे तेज थाए। जेपरी गोटिए दीपशिखा प्रज्वलित होई आलोक बा किरण प्रदान करिथाए एवं ସେହି दीपशिखा अनुଯାୟୀ ଏକ ନିର୍ଦ୍ଦିଷ୍ଟ ପରିସୀମା ପର୍ଯ୍ୟନ୍ତ ଅନ୍ଧାର ଦୂର ହୋଇଥାଏ। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି ପାଇଁ ଯେକୌଣସି ଦୃଷ୍ଟିକୋଣରୁ ଅର୍ଥାତ୍ ଜ୍ଞାନ, ସେବା, ସମୃଦ୍ଧି ଇତ୍ୟାଦି ଦେଶ ପାଇଁ ହେଉ ଅବା ବିଶ୍ୱ ପାଇଁ ସମାଜର ହିତ ହୋଇଥାଏ, ତେବେ ଏହାକୁ ସେହି ବ୍ୟକ୍ତିର ପ୍ରଭା କୁହାଯାଏ। ତେଣୁ ସମାଜ ସେ ବ୍ୟକ୍ତିଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ବିବେଚନା କରେ। ଏହି ପ୍ରଭାକୁ ଅସ୍ତିତ୍ୱ ଦେବାକୁ ଯାଇ ମୂର୍ତ୍ତିକାର ଏବଂ ଚିତ୍ରକର ମାନେ ଏକ ସୁନ୍ଦର ରୂପ ଦେଇଥାନ୍ତି। ତେଣୁ ଏହା ଦୃଶ୍ୟମାନ ହୋଇଥାଏ, ଯାହା ଦେବଦେବୀଙ୍କ ବା କୌଣସି ମହାନ ବ୍ୟକ୍ତି ଯେଉଁମାନେ ସମାଜ ନିର୍ମାଣରେ ଅର୍ଥାତ୍ ସମାଜରେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଦିଗ୍ଦର୍ଶନ ବା ଦିବ୍ୟ ଦର୍ଶନ ଦେଇଥାନ୍ତି, ସେମାନଙ୍କର ମୁଣ୍ଡର ପଛପଟେ ଧାତୁ ନିର୍ମିତ ବେଢ଼ି ଯାହା କାରୁକାର୍ଯ୍ୟ ଖଚିତ ହୋଇଥାଏ, କିମ୍ବା ଚିତ୍ରକର ମାନେ ଏମାନଙ୍କ ମୁଣ୍ଡର ପଛପଟେ ସୂର୍ଯ୍ୟଙ୍କ କିରଣ ବାହାରୁଥିବା ପରି ଚିତ୍ର କରିଥାନ୍ତି, ତାହାକୁ ପ୍ରଭା କୁହାଯାଏ। ଏହି ପ୍ରଭାକୁ ବୁଝିବାକୁ ହେଲେ ଏହାର ପୃଷ୍ଠଭୂମି ବୁଝିବା ନିତ୍ୟାନ୍ତ ଆବଶ୍ୟକ। ତେବେ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଯଦି କିଛି ଜୀବିତ ରୁହେ, ତାହା କେହି କେହି ଦାର୍ଶନିକଙ୍କ ମତରେ ଆତ୍ମା ବା ଜୀବାତ୍ମା ଏବଂ ପୁନର୍ଜନ୍ମ ବା ଜୀବାତ୍ମା ଠାରୁ ଆତ୍ମା ଅଲଗା ହୋଇ ପରମାତ୍ମାରେ ଲୀନ ହୁଏ, ଯାହାକୁ ମୋକ୍ଷ ପ୍ରାପ୍ତି କୁହାଯାଏ। କିନ୍ତୁ ବାସ୍ତବରେ ଆତ୍ମା ବା ଜୀବାତ୍ମା ବ୍ୟତୀତ ମୃତ୍ୟୁ ପରେ କୌଣସି ବ୍ୟକ୍ତିର ଏହି ପ୍ରଭା ଜୀବିତ ରୁହେ। କେବଳ ଜୀବିତ ରୁହେ ତା ନୁହେଁ, ବରଂ ଏହି ପ୍ରଭାକୁ ଅନ୍ୟ ଜଣେ ବ୍ୟକ୍ତି ସାମାଜିକ ସ୍ତରରେ ବ୍ୟବହାର କରି ସ୍ୱାର୍ଥ ହାସଲ କରିପାରେ। ଏ କ୍ଷେତ୍ରରେ ସମାଜର ଅମଙ୍ଗଳ ହୋଇଥାଏ, କାହିଁକି ନା କୌଣସି ବ୍ୟକ୍ତିର ଗୁଣ ଅନ୍ୟ ବ୍ୟକ୍ତିର ଗୁଣ ସହିତ ସମାନ ହୋଇନଥାଏ। ପ୍ରଭା କୌଣସି ବ୍ୟକ୍ତିର ଗୁଣରୁ ବିକଶିତ ହୋଇଥାଏ। ଏଣୁ ଯଦି କୌଣସି ବ୍ୟକ୍ତି ଅନ୍ୟର ପ୍ରଭାକୁ ବ୍ୟବହାର କରୁଥାଏ, ତେବେ ସେହି ବ୍ୟକ୍ତିର ଗୁଣ ପୂର୍ବ ବ୍ୟକ୍ତିର ଗୁଣ ସହିତ ସମାନ ନଥାଏ। ଅର୍ଥାତ୍ କୌଣସି ପିତାର ଗୁଣ ଗୁଡ଼ିକ ନିଜର ପୁତ୍ର ଠାରେ ସମ୍ପୂର୍ଣ୍ଣ ରୂପେ ଦେଖାଯାଏ ନାହିଁ। ଅତଏବ ପିତାର ପ୍ରଭାକୁ ଯଦି ପୁତ୍ର ବି ବ୍ୟବହାର କରେ, ତେବେ ନିଜର ତଥା ଅନ୍ୟର ଅମଙ୍ଗଳ ହୋଇଥାଏ। ଏକଥା ପ୍ରାଚୀନ ମୁନିଋଷି ମାନେ ଅନେକ ଦର୍ଶନ ଶାସ୍ତ୍ରରେ କହିଛନ୍ତି। ଯେପରି କୃଷ୍ଣଙ୍କ ଦେହତ୍ୟାଗ ସମୟରେ କୃଷ୍ଣ ଦେଇଥିବା ପ୍ରଭାକୁ ଅର୍ଜୁନଙ୍କ ଠାରୁ ନେଇଯିବାରୁ ଗାଣ୍ଡୀବ ଧନୁକୁ ଅର୍ଜୁନ ନ ଉଠାଇ ପାରିବା ଘଟଣା, ଅର୍ଥାତ୍ କୃଷ୍ଣ ଜାଣିଥିଲେ ମୋର ଅନ୍ତ ପରେ ମୋର ପ୍ରଭା ଯଦି ଅର୍ଜୁନଙ୍କ ପାଖରେ ରହିଯାଏ, ତେବେ ସମାଜର ଅମଙ୍ଗଳ ହେବ। ତେଣୁ କୌଣସି ଜ୍ଞାନୀ ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ପ୍ରଭାକୁ ଅନ୍ୟ କେହି ବ୍ୟବହାର କରୁ ଚାହାନ୍ତି ନାହିଁ।
କିନ୍ତୁ ଏପରି କ୍ଷେତ୍ରରେ କୌଣସି ବ୍ୟକ୍ତିର ପ୍ରଭାକୁ କୂଟନୀତିର ଆଶ୍ରୟ ନେଇ ଅନ୍ୟ ବ୍ୟକ୍ତି ସାମାଜିକ ସ୍ତରରେ ବ୍ୟବହାର କରି ନିଜର ସ୍ୱାର୍ଥ ହାସଲ କରିପାରେ। ଫଳସ୍ୱରୂପ ସମାଜର ଅମଙ୍ଗଳ ହୋଇଥାଏ। ଏହା କିପରି ବ୍ୟବହାର କରାଯାଇପାରେ ଏକ ଉଦାହରଣ ନିଆଯାଇପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଓଡ଼ିଶାରେ ଦେଖିବାକୁ ମିଳେ। ତେବେ 1916 ମସିହାରେ କଟକ ଠାରେ ଜନ୍ମ ନିଏ ଏକ ଶିଶୁ ଏବଂ ବଡ଼ ହୋଇ ବିମାନ ଚାଳକର ସ୍ୱପ୍ନ ଦେଖେ। ସେତେବେଳେ ଅର୍ଥାତ୍ 1942 ମସିହା ବେଳକୁ ଇଂରେଜ ମାନଙ୍କ ଠାରୁ ମାଡ଼ ଖାଇ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସନ୍ତି। ସେତେବେଳେ ଗାନ୍ଧିଜୀଙ୍କ ତତ୍ତ୍ୱାବଧାନରେ ଭାରତ ଛାଡ଼ ଆନ୍ଦୋଳନ ତାଙ୍କ ମନକୁ ଦେଶପ୍ରେମର ଶିକ୍ଷା ଦିଏ ଏବଂ ଜଣେ ବିମାନ ଚାଳକ ହୋଇ ସ୍ୱାଧୀନତା ସଂଗ୍ରାମୀ ନେତାମାନଙ୍କୁ ଗୁପ୍ତ ସ୍ଥାନରୁ ଗୁପ୍ତ ସ୍ଥାନକୁ ନେବା ଆଣିବା କରନ୍ତି। ଶେଷରେ ଦେଶପ୍ରେମ ତାଙ୍କୁ ଏତେ ପ୍ରଭାବିତ କଲା ଯେ ଜୀବନକୁ ବାଜି ଲଗାଇ ଇଣ୍ଡୋନେସିଆରୁ ଡାକୋଟା ବିମାନ ଯୋଗେ ତୁଙ୍ଗ ନେତାମାନଙ୍କ ଜୀବନ ବଞ୍ଚାଇବା ଇତିହାସ ରଚିଲା। ଫଳସ୍ୱରୂପ 1996 ମସିହାରେ ଭୂମିପୁତ୍ର ରୂପେ ପରିଚିତ ହେଲେ। ଏଣୁ ତାଙ୍କର ଏହିପରି ଅନେକ ଦୁଃସାହସିକ କାର୍ଯ୍ୟ ଦେଶପ୍ରେମ ଓ ଦକ୍ଷତା ପାଇଁ ଦେଶରେ ତଥା ବିଶ୍ୱରେ ଏକ ପରିଚିତ ମୁହଁ ହୋଇଯାଏ। ପରେ ପରେ ସମାଜର କଲ୍ୟାଣ ପାଇଁ ରାଜନୀତିକୁ ଆସି ରାଜ୍ୟର ସମୃଦ୍ଧି ପାଇଁ ସ୍ୱପ୍ନ ଦେଖନ୍ତି ଓ କିଛି କାଂଶରେ ସାକାର କରନ୍ତି। ସେ ହେଉଛନ୍ତି ଭୂମିପୁତ୍ର ବିଜୁ ପଟ୍ଟନାୟକ, ଯାହାଙ୍କ ଗୁଣଗରିମାକୁ ଝୁରି ହୋଇ ଓଡ଼ିଶାବାସୀ ଶ୍ରଦ୍ଧାରେ ବିଜୁବାବୁ ବୋଲି ଡାକିବାକୁ ଲାଗନ୍ତି। ବିଜୁବାବୁଙ୍କ ରାଜନୈତିକ ଜୀବନଯାତ୍ରା ବେଳେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଥିଲେ ଅନ୍ୟ ଜଣେ ଜଣାଶୁଣା ନେତା, ଯାହାଙ୍କ ନାମ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର ବିଜୁବାବୁଙ୍କ ପ୍ରଭାକୁ ବା ବିଜୁବାବୁଙ୍କ ଓଡ଼ିଶାରେ ଥିବା ପ୍ରଭାବକୁ ବୁଝିଥିଲେ ଏବଂ ଏହି କଥା ନିଜେ ବିଜୁବାବୁ ବି ବୁଝିଥିଲେ। କେବଳ ବୁଝିଥିଲେ ତା ନୁହେଁ, ବରଂ ଏହି ପ୍ରଭାକୁ ତାଙ୍କ ନିଜର ଅନ୍ତପରେ କେହି ବ୍ୟବହାର ନ କରନ୍ତୁ ଏକଥା ବି ଜାଣିଥିଲେ। ସେଥିପାଇଁ ନିଜର ସନ୍ତାନମାନଙ୍କୁ ନିଜର ପ୍ରଭାଠାରୁ ଅର୍ଥାତ୍ ନିଜର ରାଜନୈତିକ ପ୍ରଭାବ ଠାରୁ ଦୂରେଇ ରଖୁଥିଲେ। କିନ୍ତୁ ବିଜୁବାବୁଙ୍କ ନିଧନ ପରେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ବିଜୁବାବୁଙ୍କ ପ୍ରଭାକୁ ବ୍ୟବହାର କରିବାକୁ ଯାଇ କୂଟନୈତିକ ରଣନୀତି ପ୍ରସ୍ତୁତ କରିଥିଲେ। ଅର୍ଥାତ୍ ବିଜୁବାବୁଙ୍କ ବିଦେଶରେ ଥିବା ସାନ ପୁଅ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝାଇ ସୁଝାଇ ରାଜନୀତିକୁ ଆଣି ବିଜୁବାବୁଙ୍କ ପ୍ରଭାକୁ ବ୍ୟବହାର କରି ଏକ ନୂଆ ଦଳ ନିର୍ମାଣ କରିଥିଲେ, ଯେଉଁ ଦଳର ଆଜି ବି ବିଜୁବାବୁଙ୍କ ନାମରେ ନାମିତ, ଅର୍ଥାତ୍ ବିଜୁ ଜନତା ଦଳ ବା ବିଜେଡି। ଆଜି ବି ବିଜେଡି ବିଜୁବାବୁଙ୍କ ନାମ, ତାଙ୍କର ଫଟୋ ଓ ତାଙ୍କର ସେହି ଡାକୋଟା ବିମାନକୁ ଜନସାଧାରଣଙ୍କୁ ଦେଖାଇ ପ୍ରଭାବିତ କରିବା ପାଇଁ ବ୍ୟବହାର କରୁଛି। କିନ୍ତୁ ଏଠି ଏକ ପ୍ରଶ୍ନ ଆସେ ଯେ ବିଜୁବାବୁଙ୍କ ପ୍ରଭାକୁ ଯଦି ଶ୍ରୀ ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କ ମାଧ୍ୟମରେ ଅଦ୍ୟାବଧି ବ୍ୟବହାର କରୁଛନ୍ତି, କ'ଣ ବିଜୁବାବୁଙ୍କ ପାଖରେ ଯେ ଗୁଣ ଥିଲା ତାହା କ'ଣ ନବୀନଙ୍କ ପାଖରେ ଅଛି? ଯଦି ଅଛି, ତେବେ ବିଜୁବାବୁଙ୍କ ସ୍ୱପ୍ନର ସମୃଦ୍ଧି ଓଡ଼ିଶା କେବେ ହେବ? କିମ୍ବା କ'ଣ ବିଜୁବାବୁଙ୍କ ପ୍ରଭାକୁ ନବୀନ ପୁଣି ଅନ୍ୟ କାହା ହାତରେ ଟେକିଦେବେ? କ'ଣ ବିଜୁବାବୁଙ୍କର ପ୍ରଭା ଅପଭ୍ରଂଶ ହେଉନାହିଁ କି? କ'ଣ ବିଜୁବାବୁ ଯଦି ଜୀବିତ ଥାନ୍ତେ ତେବେ ଓଡ଼ିଶାର ସ୍ଥିତି କ'ଣ ଏପରି ଥାନ୍ତା? କ'ଣ ଭାରତର ଅନ୍ୟ ରାଜ୍ୟ ତୁଳନାରେ ଶିକ୍ଷା ଏବଂ ଦାରିଦ୍ର୍ୟର ସୀମାରେଖା ଏପରି ଥାନ୍ତା? ତେଣୁ ଏଭଳି ମାଳମାଳ ପ୍ରଶ୍ନର ଉତ୍ତର ଭବିଷ୍ୟତରେ କେବଳ ସମାଜ ଦେଇପାରିବ
आशा करा जाई पारे। एथिरे कुहा जाइथिबा उदाहरणटी कौनसी व्यक्ति विशेष बा कौनसी दल समूहर सम्मान हानि बा कौनसी क्षेत्र में हानि पहुंचाइबा मोर उद्देश्य नुहे। केवल मनुष्यर मृत्यु पर किपरि सही व्यक्तिर प्रभाव जीवित रुहे ओ ताहाकु अन्य केही कूटनैतिक स्तर रे व्यवहार कले तार परिणाम उपरे स्पष्टता आनिया पई चेष्टा करा जायछि। तेबे एठी एक प्रश्न आसे जे प्रभाव जदि एक शक्ति हुए, विज्ञान मत अनुଯାयी शक्तिर कौनसी अपचय हुए नहीं अर्थात नष्ट हुए नहीं। तेबे कहार प्रभाव को अन्य कौनसी व्यक्ति पाखरे पुनः स्थापना करा जाई परिबो ना नहीं? जदि करा जाई परिबो ताहा किपरि? ए क्षेत्र रे समयर भूमिका अत्यंत गुरुत्वपूर्ण होइथाय। जदि कौनसी साधारण व्यक्ति जदि तार चिंतन रे सर्वदा किपरि समाजर मंगल हेबार भावना आसे अर्थात निजर दुर्गुण को परित्याग करी सर्वदा समाजर तथा जीव जगत मंगल चिंता करुथाए, तेबे समय अनुଯାयी कहार न कहार प्रभा को आकर्षण करे ओ प्रभा पुनः स्थापन हुए। फलरे निजे प्रभावित होई कार्यधारा आरंभ हुए एवं साधारण व्यक्ति जड़े प्रभावशाली व्यक्ति हो जाए। अवश्य व्यक्तिर प्रभावर परिधि केते हेबो ता निजर भाव उपर निर्भर करे अर्थात प्रभा को आकर्षण करिथिया व्यक्ति ठारू कम किंबा बेसी होई पारे। किंतु जदि कौनसी व्यक्ति कूटनैतिक स्तर रे अन्यर प्रभा को व्यवहार करी एवं ताहा निजर व्यक्तिगत बोली प्रमाणित करने चाहे, तेबे एपरी क्षेत्र रे इतिहासकार किंबा लेखक मानक उपरे लोभ किंबा चाप प्रयोग करी मिथ्या इतिहास किंबा जीवनी लेखा जाई अपप्रचार करिथांती। फलरे समाज सत्य ठारू दूरेई जाए। जेपरी भारत इतिहास रे नेताजी सुभाष चंद्र बोस ओ लाल बहादुर शास्त्री का मृत्यु रहस्य देश को आज भी जଣା नहीं। जनगण मन अधिनायक जय हे भारत भाग्य विधातार राष्ट्रगान को बा लेखक रवींद्रनाथ ठाकुर को किए बा न जाने, किंतु रवींद्रनाथ ठाकुर को एही लेखार मर्म बा एसेंस को इतिहास कहीं लेखुनी। जेपरी एही संगीत रे भारतर अधिनायक किए किंबा किए से जे भारतर भाग्यर विधाता अर्थात किए से जे भारतर कोटि कोटि जनतांकर भाग्यर निर्माता किंबा किए से जहां को भारतर जनता जय जयकार करिवे किंबा से भारतर ना पाश्चात्य सभ्यतार जहां को पाई भारतर पवित्र माटी पानी पवन आशीष मागिबे किंबा किए से मंगलदायक व्यक्ति जहां को भारतर जनता जय जयकार करिवे। अनुभव हुए सत जमिति आमको किए ठकी देउनी तो, तेणु लागे जीवन यात्रा रे केते आसुथिबे केते जाउथिबे एवं इतिहास आमको केते ठकीछि ठकुछि ओ ठकुथिबो एकथा किए कहिबो। मते लगे समस्त वक्षरे चापी रखी जर्जरित होई सत्यर अनुसंधान रे भविष्यत को परिकल्पना करुथिबो। अन्य पक्षरे जने साधारण व्यक्ति जीवित थिबा जने प्रभावशाली व्यक्तिंकर प्रभाव को व्यवहार करी अन्य जने प्रभावशाली व्यक्तिंकर प्रभाव को नष्ट विनष्ट करि पारे किंबा कौनसी व्यक्ति प्रभावशाली व्यक्ति न होइथिले भी ताको समाज रे प्रभावशाली रो प्रयास करा जाई पारे। एहा किपरि संभव एक उदाहरण निया जाई पारे। मने करा जाऊ ए ओ बी दुई छात्र ए श्रेणी रे सबुठारु भल पढ़े अर्थात बी ठारु ए भल पढ़े, किंतु बी छात्रर पितांकर से विद्यालयर प्रधान शिक्षक सहित कौन सी क्षेत्र रे संपर्क अछि
ତେଣୁ ବି ଛାତ୍ରର ପିତା ପ୍ରଧାନ ଶିକ୍ଷକଙ୍କୁ କହି ବି ଛାତ୍ର ପାଇଁ କପିର ବ୍ୟବସ୍ଥା କରିଦିଅନ୍ତି। କିନ୍ତୁ ଏ ଛାତ୍ରର ପିତା ଏପରି ବ୍ୟବସ୍ଥା କରନ୍ତି ନାହିଁ। ଫଳରେ ପରୀକ୍ଷା ଫଳ ଅନୁଯାୟୀ ବି ଛାତ୍ରର ମୂଲ୍ୟାଙ୍କନ ପତ୍ର ଏ ଛାତ୍ରଠାରୁ ଅଧିକ ହୋଇଯାଏ ଓ ନିଜକୁ ଶ୍ରେଷ୍ଠ ଘୋଷିତ କରେ। ତେଣୁ ଅପର ପକ୍ଷରେ ଏ ଛାତ୍ରର ମନୋବଳ ଭାଙ୍ଗିଯାଏ ଓ ବିଚଳିତ ହୋଇଯାଏ। କିନ୍ତୁ ବି ଛାତ୍ର ଜଣେ ପ୍ରଭାବଶାଳୀ ଛାତ୍ର ହୋଇଯାଏ। ଯଦିଓ ଏଠାରେ ବି ଛାତ୍ରର ପ୍ରଭାବଠାରୁ ଏ ଛାତ୍ରଠାରୁ କମ୍, ତଥାପି ବି ଛାତ୍ରକୁ ପ୍ରଭାବଶାଳୀ ହେବାର ପ୍ରୟାସ କରାଯାଏ। ଏପରି କ୍ଷେତ୍ରରେ ଏ ଛାତ୍ର ବିଚଳିତ ନ ହୋଇ ମନ ସୁଦୃଢ଼ କରିପାରିଲେ ସମୟ ଦିନେ ନା ଦିନେ ସ୍ୱତଃ ପ୍ରଭାବଶାଳୀ କରିଦେଇପାରେ। ତେଣୁ ଏହିପରି କୌଣସି ସାଧାରଣ ବ୍ୟକ୍ତି ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ପ୍ରଭାବକୁ ବ୍ୟବହାର କରି ଶିକ୍ଷା, ଆତ୍ମନିଯୁକ୍ତି, ସାମାଜିକ କ୍ଷେତ୍ର, ଅର୍ଥନୀତି କିମ୍ବା ରାଜନୀତି ଇତ୍ୟାଦିରେ ସ୍ୱାର୍ଥ ହାସଲ ବହୁଳ ମାତ୍ରାରେ ଦେଖିବାକୁ ମିଳେ। ସେଥିପାଇଁ କେତେ ଯେ ପ୍ରଭାବଶାଳୀ ବ୍ୟକ୍ତି ଅଣନିଶ୍ୱାସୀ ହୋଇ ସମାଜରେ କାଳାତିପାତ କରୁଛନ୍ତି ତାହା ଅପରିକଳ୍ପନୀୟ। ତେବେ ଏପରି କାର୍ଯ୍ୟ ଯେଉଁ ବ୍ୟକ୍ତି କରେ ସେ ନିଜକୁ ଭାରତ ଇତିହାସର ଏକ ଚରିତ୍ର ଚାଣକ୍ୟ ବୋଲି କହି ବୋଲାଏ। କିନ୍ତୁ ବାସ୍ତବରେ ଚାଣକ୍ୟଙ୍କର ନୀତି ଏପରି ନଥିଲା। ଚାଣକ୍ୟ ଥିଲେ ଜଣେ ରାଷ୍ଟ୍ରବାଦୀ ଓ ସମାଜସେବୀ। ତାଙ୍କର ଜୀବନଯାତ୍ରାରେ ଧନାନନ୍ଦ ପରି ସ୍ୱାର୍ଥୀ, ଐଶ୍ୱର୍ଯ୍ୟ ଭୋଗୀ, କ୍ରୋଧୀ ଓ ଅତ୍ୟାଚାରୀ ରାଜାଠାରୁ ଶାସନ ଛଡ଼ାଇ ଆଣି କିପରି ଅଖଣ୍ଡ ଭାରତ ନିର୍ମାଣ କରିବେ ଓ ସାଧାରଣ ଲୋକମାନଙ୍କର କିପରି ମଙ୍ଗଳ ହେବ ତାଙ୍କର ଉଦ୍ଦେଶ୍ୟ ଥିଲା। ସେତେବେଳେ ତାଙ୍କର ଏହି କାର୍ଯ୍ୟଧାରା ଅତ୍ୟନ୍ତ କଠିନ ଥିବାରୁ କୂଟନୀତି ଆପଣାଇ ସମାଜର ମଙ୍ଗଳ ନିମନ୍ତେ ସ୍ୱାର୍ଥକୁ ପରିତ୍ୟାଗ କରି କାର୍ଯ୍ୟ କରିଥିଲେ। ତେବେ ଯେଉଁ ବ୍ୟକ୍ତି ସ୍ୱାର୍ଥକୁ ପରିତ୍ୟାଗ କରି ସମାଜର ସମସ୍ତଙ୍କର ମଙ୍ଗଳ ନିମନ୍ତେ ଯଦିଓ କୂଟନୀତିକୁ ଆପଣାଇ କାର୍ଯ୍ୟ କରିଥାଏ ବା କରୁଥାଏ ତାକୁ ଧର୍ମ କୁହାଯାଏ। ତେଣୁ ଏପରି ନୀତିକୁ ସେହି ଦିନଠାରୁ ଚାଣକ୍ୟ ନୀତି କୁହାଯାଉଛି। କିନ୍ତୁ ଯଦି କୌଣସି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କୂଟନୀତିକୁ ଆପଣାଇ ଅନ୍ୟର ପ୍ରଭାବକୁ ନଷ୍ଟ କରୁଥାଏ ତେବେ ସେହିପରି ବ୍ୟକ୍ତିଙ୍କୁ ମହାଭାରତର ଏକ ଚରିତ୍ର ଯାହାଙ୍କ ନାମ ଅଶ୍ୱତ୍ଥାମା କୁହାଯାଇପାରେ। କାହିଁକି ନା ଏମାନେ କୁଶ୍ଚିତ, କଦାକାର, ଘୃଣ୍ୟ ଭାବନାରେ ସର୍ବଦା ବୁଡ଼ି ରହି କୂଟନୀତିକୁ ଆଶ୍ରୟ କରି ଅନ୍ୟର, ସମାଜର ଓ ନିୟତିର ସର୍ବଦା ଅମଙ୍ଗଳ କରିଥାନ୍ତି। ତେଣୁ କୁହାଯାଏ ଏମାନଙ୍କର ଆତ୍ମା ଦୂଷିତ କାରଣରୁ ମୃତ୍ୟୁ ଏମାନଙ୍କୁ ଆଲିଙ୍ଗନ କରେ ନାହିଁ। ଫଳସ୍ୱରୂପ ଏମାନଙ୍କ ଜୀବନ ଯାତ୍ରା ଭୟାନକ ହୋଇଥାଏ। ଏକଥା ବିଭିନ୍ନ ଉପନିଷଦ ମାନଙ୍କରେ ବର୍ଣ୍ଣିତ ଅଛି ଓ ଆଜି ବି ସମାଜରେ ଦେଖିବାକୁ ମିଳେ। ତେବେ ଏପରି ବ୍ୟକ୍ତିମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ଲାଭଦାୟକ ହୋଇଥାଏ, ନଚେତ୍ ଏମାନଙ୍କ କୁପ୍ରଭାବ ପୁନଃ ସ୍ଥାପନ ହୋଇପାରେ। ତେବେ ମୋର ସହପାଠୀ ଓ ସାନ ବଡ଼ ଭାଇ ଓ ଭଉଣୀମାନେ, ପ୍ରଭା ଶବ୍ଦଟି ବୁଝିବାରେ ଯଦି ସ୍ପଷ୍ଟତା ଆଣିଥିବ ନିଜକୁ ଧନ୍ୟ ମନେ କରିବି। ଏତିକି କହି ପ୍ରଭାଠାରୁ ବିଦାୟ ନେବା ସହିତ ସମସ୍ତଙ୍କର ସୁପ୍ରଭାର ପରିସୀମା ବୃଦ୍ଧି ହେଉ, ଏହା ମୋର କାମନା। ଧନ୍ୟବାଦ।